A.S. Kiran Kumar. ମୁଣ୍ଡ ଦେଖ। Devi Parvati, seeing Adiyogi, reveling in ecstatic states, said, I want to have what you have. Show me the way. Him, ta, him, him. इच्छा है कि आमे आज मोबाइल नहीं पड़े आस ना
ମୋବାଇଲ ଚେକ୍ କରୁଥିଲେ ମୁଁ ଆସିଥିଲି ଆରଥର ଯୋଉ ଇଚ୍ଛା ମୋବାଇଲ ଚେକ୍ କରୁଥିଲେ କାଇଁ ମୁଁ ମଝିରେ ଥରେ ଆସିଥିଲି ମୋବାଇଲ ଆମେ ଲୁଚେଇକି ଆଣିଲେ କଣ ଆଣୁଛନ୍ତି ଲୋ ନହେଲେ ଚେକ୍ କରୁଛନ୍ତି ମୁଁ ଆସିଥିଲି ପରା ଆଜି ଜାଗର ପାଇଁ ଚେକ୍ କରୁନାହାନ୍ତି ଆସର ଏବେ ଚାଲିଲୁ ସାଙ୍ଗମାନେ ଆମେ ଏବେ ଘରକୁ ଇର୍ଷାରୁ ଚାଲିଲୁ ରୁମକୁ ଆଣିଲନି କେତେ ରେଟ୍ କହିଲା ତାକୁ